ଆଜିକି 2 ଦିନ ହେଲା ଆମର ଏପଟରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଆଜି ସକାଳେ ମୁଁ ଯେତେବେଳେ ଉଠିଲି, ଦେଖିଲା ବେଳକୁ ଆଜି ବି ପାଗଟା ପୁରା ମେଘୁଆ ମେଘୁଆ ହେଇଛି। ତ ମୋତେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତାପରେ ମୁଁ ଭାବିଲି, ମୁଁ ତ ପକୁଡ଼ି ଖାଇବା ଛାଡ଼ି ଦେଇଛି। ତ ସେଥିପାଇଁ ମୋ ମା କାଲି ରାତିରେ ମଟର ଭିଜେଇକି ରଖିଥିଲା ଆଉ ମା କହିଲା, ଯା ଗୋଟେ ମଟର ତରକାରୀ କରିଦେବୁ। ମୁଁ ଭାବିଲି, ମଟର ତ ସବୁଦିନ ମୁଁ ତରକାରୀ ରାନ୍ଧୁଛି, କିନ୍ତୁ ଆଜି ଗୋଟେ ମଟର କଷା କରିବି। ତ ଚାଲନ୍ତୁ, ଆଜି ମଟର କଷା ତିଆରି କରିବା। ତାପରେ ରୋଷେଇ ଘରକୁ ଆସି ଭଲ ଭାବେ ଆଳୁ ଗୁଡ଼ାକୁ କାଟିଦେଲି। ଆଳୁକୁ ଭଲ ଭାବେ ଧୋଇକି ପ୍ରେସର କୁକର ସିଝିବା ପାଇଁ ଦେଉଥିଲି, ଠିକ୍ ସେଇ ସମୟ ପୁଣି ବର୍ଷା ଆସିଗଲା। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଜୋର ବର୍ଷା ଆଉ ପବନ ହେଉଛି। ଆମର ତ ଏପଟେ ଏମିତି ବର୍ଷା ପବନ ଲାଗି ରହିଛି। ଆପଣମାନଙ୍କର କ'ଣ ହେଉଛି, ନିହାତି କମେଣ୍ଟ କରି କହିବେ। ହଉ ଛାଡ଼ନ୍ତୁ। ତାପରେ ମୁଁ ଭଲ ଭାବେ ମଟରକୁ ଧୋଇକି ଏଠି ଟିକେ ଷ୍ଟାଇଲ୍ ମାରିକି ପ୍ରେସର କୁକରରେ ଦେଇଦେଲି। ତାପରେ ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଆଉ କ'ଣ, ପିଆଜକୁ କାଟି, ଅଦା ରସୁଣକୁ ବାଟି ମଟର କଷାଟା ପୁରା ରେଡ଼ି କରିଦେଲି। ଆଉ ମୁଁ ଏବେ ଚାଲିଲି ଗାଧୋଇକି ବ୍ରସ୍ କରିକି ଖାଇବା ପାଇଁ। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲା ଆଉ ଏଠି ଟିକେ ଚୁଟି ଫୁଟି ଖାଙ୍କିକି ସଜବାଜ ହେଇକି ଟିକେ ଷ୍ଟାଇଲ୍ ମାରି ଦେଉଛି ଆପଣମାନଙ୍କ ଆଗରେ। ଆଉ ତାପରେ ଭୁଜା ଆଉ ତରକାରୀ ବାଢ଼ି ଆଣିଲି, ଖାଇବା ପାଇଁ ବସିଗଲି। ସାଙ୍ଗମାନେ, ଆଜିର ତରକାରୀଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବର୍ଷା ଦିନରେ କ'ଣ ଖାଉଛନ୍ତି ଆଉ ଆଜି କ'ଣ କରୁଛନ୍ତି, କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।